ବ୍ୟାସନଗର ପୌରାଞ୍ଚଳ ସହରର ଏନ୍ସି ହାଇସ୍କୁଲ ଖେଳପଡ଼ିଆଠାରେ ଚାଲିଥିବା ଦୁଇ ଦିବସୀୟ ପ୍ରଥମ ଆନ୍ତର୍ଜିଲ୍ଲା ଦୃଷ୍ଟିବାଧିତ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ ପାଳନ କରାଯାଇଛି। ଅଞ୍ଚଳର ଆଶା ଅଭିଳାଷ ସଂଗଠନ ମିଳିତ ଆନୁକୂଲ୍ୟରେ ଆୟୋଜିତ ଉଦ୍ଯାପନୀ ଉତ୍ସବ କାର୍ଯ୍ୟକ୍ରମକୁ ଆଶା ଅଭିଳାଷ ଉପଦେଷ୍ଟା ତଥା ସାମ୍ବାଦିକ ସୁଜିତ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ମାନ୍ୟବର ସାଂସଦ ତଥା ରାଜ୍ୟ ମହିଳା ବିଜୁ ଜନତା ଦଳର ଉପଦେଷ୍ଟା ଶ୍ରୀମତୀ ଶର୍ମିଷ୍ଠା ଉପସ୍ଥିତ ରହି ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ରାଜ୍ୟର ଚାରୋଟି ଜିଲ୍ଲାରୁ ଦୃଷ୍ଟିବାଧିତ ଖେଳାଳିମାନେ ଅଂଶଗ୍ରହଣ କରିଥିବା ବେଳେ ଅନୁଗୁଳ ଜିଲ୍ଲାର ଦୃଷ୍ଟିବାଧିତ ଟିମ୍ ଚାମ୍ପିୟନ ଟ୍ରଫି ହାସଲ କରିଛନ୍ତି। ଏହି କ୍ରୀଡ଼ାରେ ଭାରତକୁ ଗୌରବାନ୍ୱିତ କରିଥିବା ଛଅ ଜଣ ଖ୍ୟାତିସମ୍ପନ୍ନ ଆନ୍ତର୍ଜାତିକ ଖେଳାଳି ଯୋଗ ଦେଇଥିଲେ। ସ୍ଥାନୀୟ କୋରାଇ ବିଧାୟକ ଅଶୋକ କୁମାର ବଡ଼ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ବ୍ୟାସନଗର ପୌରପାଳିକାର ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି, ପୂର୍ବତନ ପୌରାଧ୍ୟକ୍ଷ ସବିତା ରାଉତ, ରଶ୍ମିତା ପଣ୍ଡା ପ୍ରମୁଖ ଅତିଥି ଭାବେ ଉଦ୍ଯାପନୀ ଉତ୍ସବରେ ଉପସ୍ଥିତ ଥିବାବେଳେ ସ୍ୱତନ୍ତ୍ର ସମ୍ମାନିତ ଅତିଥି ରୂପେ ଓଡ଼ିଶା ଦୃଷ୍ଟିବାଧିତ କ୍ରିକେଟ୍ ଆସୋସିଏସନର ଜାତୀୟ ସ୍ତରର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଁ ବହୁତ କିଛି ଶିଖିଲି ଏଠୁ। ପରିସ୍ଥିତି ଆମ ଆଗରେ ଯାହା ସବୁ ଆସେ ଆମେ ପରିସ୍ଥିତିକୁ ଉପରକୁ ନେଇପାରିବା, ନିଜକୁ ଉପରକୁ ନେଇପାରିବା, ନିଜକୁ ଗ୍ରୁପ୍ କରିପାରିବା। ଯେ ଇଆର ଭିଜୁଆଲ ଇମ୍ପାକ୍ଟ ମେସେଜଟା ସେମାନେ ଆମକୁ ଦେବେ, ଏବଂ ସେଇ ମେସେଜଟା କେବଳ ଆମକୁ ଦେବେନି, ସମଗ୍ର ସୋସାଇଟିକୁ ଦେବେ। ସେଥିପାଇଁ ମୁଁ ସମସ୍ତ ଅର୍ଗାନାଇଜର୍ସମାନଙ୍କୁ ଅନେକ ଗୋଟେ ଧନ୍ୟବାଦ ଜଣାଇ, ଏବଂ ଯେଉଁମାନେ ଆଜି ଜିତିଛନ୍ତି, ଅନୁଗୁଳ ବି ଜିତିଛି, ଏବଂ ଯେଉଁମାନେ ଖେଳିଛନ୍ତି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।